କେତେବେଳେ ସେ ନାୟକ ତ ଆଉ କେତେବେଳେ ଖଳନାୟକ। ଅନେକ ମେଗା ଧାରାବାହିକରେ ଅନେକ ଫିଲ୍ମରେ ତାଙ୍କର ନାଁ ସବୁଠୁ ଉପରେ। ଏମିତି କିଛି ଆପଣ ବାକି ଅଛି ଯେଉଁଟା ଆଗକୁ ଆପଣଙ୍କର ଡ୍ରିମ୍ ରୋଲ୍ କହିପାରିବ ନା? ସେ ସବୁ ଜିନିଷ ଆପଣ କରିସାରିଛନ୍ତି, ଏବେ ସନ୍ତୁଷ୍ଟ? ଏମିତି ପୃଥିବୀରେ ଜୀବଜନ୍ତୁ ପୋକ ମାଛି ସମସ୍ତଙ୍କ ଭିତରେ ଯଦି ଟିକେ ପଶିବେ ମରିବା ପୂର୍ବରୁ, ସିଏ ବି ଗୋଟେ କ୍ୟାରେକ୍ଟର ହବ ନା। ଆପଣ ଅନେକ ଲୋକଙ୍କର ଫେଭରେଟ୍ ଆକ୍ଟର, ଆପଣଙ୍କୁ ବହୁତ ଲୋକ ପସନ୍ଦ କରନ୍ତି। ଗୋଟେ ବଡ଼ ଦାୟିତ୍ୱ ଆକ୍ଟିଂ କରିବା, ଇଟ୍ ଇଜ୍ ନଟ୍ ଏ ଇଜି ଥିଙ୍ଗ। ଆଜିର ଅତିଥି ବରିଷ୍ଠ ଅଭିନେତା ଚୌଧୁରୀ ଜୟପ୍ରକାଶ ଦାସ। ଦେଖନ୍ତୁ ଅଗଷ୍ଟ 10 ତାରିଖ ଗୁରୁବାର ସକାଳ 8:30। Presenting sponsor, handcrafting blessings since 1936, Kimji।